ଆମେ ଦେଖିଲୁ କି ଯେ ମାଇଥୋ କ୍ୟାରେକ୍ଟର ଆମେ ଆପଣଙ୍କୁ ସବୁବେଳେ ଦେଖିଲୁ, ବହୁତ କମ୍ରେ ଆମେ ଦେଖିଲୁ ଆପଣଙ୍କୁ ଅଲଗା କ୍ୟାରେକ୍ଟର ଯେଉଁଟାକି ହିରୋମାନଙ୍କୁ ଆମେ ବହୁତ କମ୍ ଦେଖିବାକୁ ପାଉ, କିନ୍ତୁ ଆପଣ ସେମିତି କ୍ୟାରେକ୍ଟର ଚୁଜ୍ କରିଛନ୍ତି ଯଦି ଏମିତି କେବେ ଷ୍ଟୋରି ଡିମାଣ୍ଡ କରୁଛି, ଗୋଟେ ରୋମାଣ୍ଟିକ୍ ସିନ୍ ପାଇଁ ଡିମାଣ୍ଡ କରୁଛି, ବଟ୍ ଆପଣ ସେଇଟା କରିବାକୁ ଚାହିଁବେ, ରୋମାଣ୍ଟିକ୍ ସିନ୍ ଥିବ କିଛି ବି ଅଲଗା ବି ଥିବ, ବଟ୍ ଆପଣ ସେଇଟା କରିବାକୁ ଚାହିଁବେ ନା ସ୍ତ୍ରୀ ପଜିସିଭ୍ ବୋଲି ଆପଣ ମାନେ କମ୍ପ୍ଲିଟଲି ତାଙ୍କର ପୁରା ସେ ଇନଫ୍ୟାକ୍ଟ ମୋଠୁ ବି ବେଶୀ ଓପନ୍ ଅପ୍ ରିଗାର୍ଡିଂ ଲାଇଫ୍ ଆଣ୍ଡ ସବୁ ଜିନିଷରେ ସେ ବୁଷ୍ଟ କରେ। ପୋଜିଟିଭନେସ୍ ଅଛି ବଟ୍ ପଜିଟିଭ୍ ପୋଜିଟିଭନେସ୍ ଅଛି, ଏମିତି ନୁହେଁ କି ନେଗେଟିଭିଟି ଅଛି ତା ଭିତରେ। ସୋ ସେମିତି ପ୍ରୋଜେକ୍ଟ ଅପରଚ୍ୟୁନିଟିଜ୍ ଅଛି, ବଟ୍ ଦ ଥିଙ୍ଗ୍ ଇଜ୍ ବଜେଟ୍, ୱି ନିଡ୍ ଟୁ ହାଭ୍ ଦ୍ୟାଟ୍ ବଜେଟ୍, ଗୁଡ୍ ବଜେଟ୍ ଆଣ୍ଡ ଗୁଡ୍ ଷ୍ଟୋରୀ ଲାଇନ୍, ଦେନ୍ 100% ମୁଁ କରିଥାନ୍ତି। ସେମିତି ଲାଇନ୍ ଅପ୍ ଥିଲା ପ୍ରୋଜେକ୍ଟର, ବଟ୍ ମୁଁ ନିଜ ଆଡ଼ୁ ମନା କରିଥିଲି ବିକଜ୍ ଦ ଷ୍ଟୋରୀ ଲାଇନ୍ ୱାଜ୍ ନଟ୍ ସୋ ଷ୍ଟ୍ରଙ୍ଗ। ଆଉ ଗୋଟେ କଥା ମୁଁ ଶୁଣିଛି, ବଲିଉଡ଼ରେ ବହୁତ ନେପୋଟିଜିମ୍ ଦେଖିବାକୁ ମିଳେ, ଆଉ ଓଡ଼ିଶାରେ ବି କିଛି ଜଣ କହିଛନ୍ତି ଯେ ଗ୍ରୁପିଜିମ୍ ଦେଖିବାକୁ ମିଳେ, ଯଦିଓ ନେପୋଟିଜିମ୍ ନୁହଁ, କିନ୍ତୁ ମୁଁ ଦେଖିଲି ଯେ ଆପଣଙ୍କର ପରପିଢ଼ି ଆପଣଙ୍କ ଝିଅ, କେବେ ଆପଣ ଚାହିଁବେ କି ଆପଣଙ୍କ ଝିଅ ଗୋଟେ ଭଲ ଅଭିନେତ୍ରୀ ହେବ ବୋଲି? ମୁଁ ଆଣ୍ଡ ମୋ ୱାଇଫ୍ ମାନେ ଇନଫ୍ୟାକ୍ଟ ଯେବେ ଆମେ ବାହା ବି ହେଇନଥିଲୁ, ତେବେ ବି ଆମେ ଡିସାଇଡ୍ କରିଥିଲୁ କି ଇନ୍ ଫ୍ୟୁଚର୍ ଯେବେ ବାହା ହେବ ଆମର ଛୁଆ ହେବ, ଦ୍ୟାଟ୍ ୱିଲ୍ ବି ଏ କମ୍ପ୍ଲିଟ୍ ଫ୍ରିଡମ୍ ଫର୍ ଆର୍ ଚାଇଲ୍ଡ ଟୁ ଡିସାଇଡ୍ କି ସେ କ'ଣ କରିବାକୁ ଚାହୁଁଛି। ଆମେ ଆମ ହିସାବରେ ଯାହା ବି ଏଡୁକେସନ୍ ଦେବା ଦରକାର, ଯାହା ବି ଦରକାର, ଆମେ ଆମ ହିସାବରେ ସପୋର୍ଟ କରିବୁ ଆଜ୍ ଏ ପ୍ୟାରେଣ୍ଟ, ବଟ୍ ୱିଲ୍ ବି କମ୍ପ୍ଲିଟଲି ଗିଭିଂ ହର୍ ଦ ଫ୍ରିଡମ୍ କି ସେ ନିଜେ ଚଏସ୍ କରୁ କି ସେ କ'ଣ କରିବାକୁ ଚାହୁଁଛି, ଯେଉଁଥିରେ ତା'ର ଇଣ୍ଟରେଷ୍ଟ ୱିଲ୍ କମ୍ପ୍ଲିଟଲି ସପୋର୍ଟ। ଯଦି ସେ ଚାହିଁବ କି ବାପା ନା ମୋର ଇଣ୍ଟରେଷ୍ଟ ହିରୋଇନ୍ ହେବା ପାଇଁ, ଦେନ୍ ୱିଲ୍ ସପୋର୍ଟ ଫର୍ ଦ୍ୟାଟ୍ ଲାଇନ୍। ଯଦି ସେ ଇଣ୍ଟରେଷ୍ଟ କହିବ କି ନା ମୁଁ ସାଇଣ୍ଟିଷ୍ଟ ହେବି, ଦେନ୍ ୱିଲ୍ ସପୋର୍ଟ ଫର୍ ଦ୍ୟାଟ୍ ଲାଇନ୍, ଯାହା ତା'ର ଇଣ୍ଟରେଷ୍ଟ, ଦେନ୍ 100% ସେ ସପୋର୍ଟ ମୋର ଆଣ୍ଡ ମୋ ୱାଇଫ୍ ତରଫରୁ ରହିବ। ମୁଁ ଏଇଥିପାଇଁ ଆପଣଙ୍କ ଝିଅ କଥା ଉଠେଇଲି, ଆପଣଙ୍କ ଝିଅଙ୍କୁ ମାନେ ଆପଣଙ୍କ ଝିଅ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଟିକେ ଦର୍ଶକଙ୍କୁ ଆମେ ଏବେ ଦେଖିବାକୁ ଚାହିଁବୁ, ତ ଆପଣମାନେ ଦେଖନ୍ତୁ ଯେ କ'ଣ ଅଛି ସରପ୍ରାଇଜ୍ ତାଙ୍କ ଝିଅଙ୍କ ପକ୍ଷରୁ। Actually, she is so cute. মানে দেখন্তু she is only 2.5 years old and সে বহুতই ম্যাচিউর হয়ে গিয়েছে, মানে জিনসটা বুঝি পারুচি এন্ড এই জিনসরে আমরা টাইমটা পড়াউচি। হ্যাঁ আজ তুমি এসে রাজা মাশা। হ্যাঁ ই ওয়াও আও দেখো পাপা খোল কে দেখাও। যেমন আমি কইলো যে কিউট বহুতই কিউট, ମାନେ ଏତେ କମ୍ ବୟସରେ ତା'ର ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡଟା ରହୁଛି। ଇନଫ୍ୟାକ୍ଟ ଯେବେ ତା ସାମ୍ନାରେ ଆମେ ଆକ୍ଟିଂ କରିବୁ କି ମୁଁ କାନ୍ଦିବା ଆକ୍ଟିଂ କରିବି କି ତା'ର ମମ୍ମି କାନ୍ଦିବା ଆକ୍ଟିଂ କରିବେ, ତ ସେ ଆସିକି ବୁଝିବ, ଡୋଣ୍ଟ କ୍ରାଏ ମମା, ଡୋଣ୍ଟ କ୍ରାଏ, ସେ କିସ୍ କରିଦେବ, ହଗ୍ କରିବ। ଘରେ ମୋର ନେଫ୍ୟୁଜ୍ ରହୁଛନ୍ତି ସାଙ୍ଗରେ, ସେମାନେ ବି ଛୋଟ ଛୋଟ, ତ ସେମାନେ ଯେବେ ଖେଳିକି କାନ୍ଦୁଥିବେ ଇଏ ଯିଏକି ତାଙ୍କୁ ବୁଝେଇବ, ମାନେ ମ୍ୟାଚୁରିଟି ଲେଭେଲ ଛୁଆଙ୍କର ଆଜିକା ଡେଟ୍ରେ ଏତେ ହାଇ ଲେଭେଲ ମ୍ୟାଚୁରିଟି ହୋଇଗଲାଣି କି ଆମେ ଭାବୁ କି କିଛିଟା ଜିନିଷ ଆମେ ତାଙ୍କଠୁ ଶିଖିଯିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।